ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଭଗବାନଙ୍କ ଦୟାରୁ ଆପଣ ବି ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ମ୍ୟାଙ୍ଗୋ ଆଇସ୍କ୍ରିମ୍। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆଇସ୍କ୍ରିମ୍ କହିପାରିବା ମଧ୍ୟ, କୁଲଫି କହିପାରିବା। ଦେଖନ୍ତୁ, ଅମୁଲ ଥିବ ବା କ୍ଷୀର ଥିବ, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ଭଲସେ ଫୁଟେଇ ଦେବେ ତାର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଗୋଟେ ଭଲ ଆମ୍ବଟେ ନେବେ, ଧୋଇ ଧାଇକି ପୁରା ଛୁରୀ ସାହାଯ୍ୟରେ ପୁରା କାଟିବା। କାଟିକି ଭିତରେ ଯେଉଁ ଟାକୁଆଟା ଥିବ, ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ କେମିତି କାଟୁଛି। ଭଲସେ ପୁରା ବାହାର କରିଦେବା। ଯେଉଁ କ୍ଷୀର ବା ଅମୁଲ ଫୁଟେଇ ରଖିଥିବା, ତାକୁ ଆମେ ଭଲସେ ଆମ୍ବ ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ଫ୍ରିଜ୍ରେ ରଖୁଛି। ବହୁତ ଟେଷ୍ଟ ଲାଗିବ, ଆପଣ ଥରେ ନିହାତି କରି ଖାଇବେ। ଦେଖନ୍ତୁ, ମୁଁ କିଛି ଆଇସ୍କ୍ରିମ୍ ମଧ୍ୟ କରିଥିଲି, ତାକୁ ବି ଫ୍ରିଜ୍ରେ ରଖିଦେନି। 7 ଘଣ୍ଟା ପାଇଁ ଆମେ ରେଷ୍ଟ ଛାଡ଼ିଦେବା। ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, 7 ଘଣ୍ଟା ହେଇଗଲା, ମୁଁ ଏବେ ଫ୍ରିଜ୍ରୁ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ମଧ୍ୟ ସେତେ ସୁନ୍ଦର ଲାଗିବ। ନିହାତି ଥରେ ନିଶ୍ଚୟ କରି ଖାଇବେ। ଦେଖନ୍ତୁ, ଆମ୍ବ ବି ମୋର ରେଡ଼ି ହେଇଯାଇଛି, ଆମ୍ବ କୁଲଫି ବା ଆଇସ୍କ୍ରିମ୍। ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କେମିତି କାଟୁଛି। ଜମା କାଟି ହେଉନି, ପୁରା ଥଣ୍ଡା ବରଫ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବହୁତ ଟେଷ୍ଟି, ଦେଖିବାକୁ ବହୁତ ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ନିହାତି ଥରେ ଘରେ କରି ଖାଆନ୍ତୁ, କେବେ ବି ଆଉ ବାହାରୁ ଆଇସ୍କ୍ରିମ୍ କିଣି ଖାଇବେନି। ଦେଖନ୍ତୁ, ବହୁତ ଟେଷ୍ଟି। ନିହାତି ଥରେ କରି ଖାଆନ୍ତୁ।